ପକ୍ଷୀ ପରିବାରର ଗାଁର ସମସ୍ୟା ଏବଂ ଏକତା। ପୂର୍ବ ଅସୁବିଧା ପରେ ପକ୍ଷୀ ପରିବାରର ଘର ପୁଣି ଥରେ ଖୁସି ଓ ସନ୍ତୋଷରେ ଭରିଯାଇଥିଲା। ନିଜ ପରିଶ୍ରମରେ ଉତ୍ପନ୍ନ ପନିପରିବାର ସତେଜତା କେବଳ ସେମାନଙ୍କର ପେଟ ଭରି ନଥିଲା, ବରଂ ସେମାନଙ୍କ ହୃଦୟରେ ନୂଆ ଉତ୍ସାହ ଭରି ଦେଇଥିଲା। ରାଜୁ, ରାଣୀ, ଚିଣ୍ଟୁ ଓ ମିଣ୍ଟୁ ଏବେ ଆହୁରି ଶକ୍ତିଶାଳୀ ଓ ଆତ୍ମବିଶ୍ୱାସୀ ଅନୁଭବ କରୁଥିଲେ। କିନ୍ତୁ ଗାଁର ଅନ୍ୟ ଅଂଶଗୁଡ଼ିକରେ ଏବେ ବି ପୂର୍ବ ବନ୍ୟାର ପ୍ରଭାବ ଥିଲା। ପ୍ରବଳ ବର୍ଷା କେବଳ କ୍ଷେତଗୁଡ଼ିକ କ୍ଷତି ପହଞ୍ଚାଇ ନଥିଲା, ବରଂ ଗାଁରୁ ସହରକୁ ସଂଯୋଗ କରୁଥିବା ପୋଲଟି ଭାସି ଯାଇଥିଲା ଏବଂ ଗାଁ ମଝିରେ ଥିବା କୂଅଟି, ଯାହା ପିଇବା ପାଣିର ମୁଖ୍ୟ ଉତ୍ସ ଥିଲା, କାଦୁଅ ଓ ଆବର୍ଜନାରେ ଭରି ଯାଇଥିଲା। ଗାଁର ଲୋକମାନେ ଚିନ୍ତିତ ଥିଲେ। ବିଶୁଦ୍ଧ ପାଣି ବିନା ଚଳିବା କଷ୍ଟକର ଥିଲା ଏବଂ ପୋଲ ଭାଙ୍ଗିଯିବାରୁ ବଜାର ପର୍ଯ୍ୟନ୍ତ ପହଞ୍ଚିବା ମଧ୍ୟ ବିପଦପୂର୍ଣ୍ଣ ହୋଇଯାଇଥିଲା। ଗାଁର ଗୋଟିଏ ଜାଗାରେ ସମସ୍ତେ ଏକାଠି ହେଲେ। ବୃଦ୍ଧ ଶାଗୁଣା ନିଜ ଅନୁଭବୀ ଆଖିରେ ସମସ୍ତଙ୍କୁ ଦେଖୁଥିଲେ। ସେ କହିଲେ, "ଏହା ଏକ କଠିନ ସମୟ, ଭାଇମାନେ। ପ୍ରକୃତି ଆମର ପରୀକ୍ଷା ନେଉଛି। କିନ୍ତୁ ଆମେ ହାର ମାନିବା ଉଚିତ ନୁହେଁ। ଯଦି ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା, ତେବେ ଏହି ଅସୁବିଧାରୁ ମଧ୍ୟ ବାହାରି ପାରିବା।" ରାଜୁ ପକ୍ଷୀ, ଯେ ନିକଟରେ ଏତେ ବଡ଼ ବିପଦକୁ ସାମ୍ନା କରିଥିଲା, ଆଗକୁ ଆସି କହିଲା, "ଶାଗୁଣା ଠିକ୍ କହୁଛନ୍ତି। ମୁଁ ମୋ ପରିବାର ସହ ନିଜ କ୍ଷେତକୁ ପୁଣି ଥରେ ଗଢ଼ିଛି, କାରଣ ଆମେ ସମସ୍ତେ ଏକାଠି ଥିଲୁ। ଗାଁ ମଧ୍ୟ ଆମ ଘର। ଯଦି ଆମେ ସମସ୍ତେ ମିଳିମିଶି କାମ କରିବା, ତେବେ କୂଅ ମଧ୍ୟ ସଫା ହୋଇପାରିବ ଏବଂ ପୋଲ ମଧ୍ୟ ପୁଣି ଥରେ ତିଆରି ହୋଇପାରିବ।" ରାଜୁର କଥା ଶୁଣି ଗାଁ ଲୋକଙ୍କ ମନରେ ସାହସ ଆସିଲା। ସମସ୍ତେ ମିଳିମିଶି କାମ କରିବାକୁ ନିଷ୍ପତ୍ତି ନେଲେ। ପରଦିନ ସକାଳୁ ପୁରା ଗାଁ କାମରେ ଲାଗିଗଲା। କିଛି ଶକ୍ତିଶାଳୀ ପଶୁ, ଯେପରିକି ପରିଶ୍ରମୀ ମଇଁଷି ଓ ଘୋଡ଼ା, କାଠ ଓ ପଥର ଆଣିବାରେ ସାହାଯ୍ୟ କରୁଥିଲେ। କୋକିଶିଆଳି ଓ ଭାଲୁ ଭଳି କିଛି ବଡ଼ ଓ ଶକ୍ତିଶାଳୀ ପଶୁ ପୋଲର ଭଙ୍ଗା ଅଂଶଗୁଡ଼ିକୁ ହଟାଇବାରେ କାମ କରୁଥିଲେ। ପକ୍ଷୀ ପରିବାର ଓ ଅନ୍ୟ ଛୋଟ ପଶୁମାନେ କୂଅ ପାଖରେ ଏକାଠି ହେଲେ। କୂଅ ଭିତରୁ କାଦୁଅ ଓ ଆବର୍ଜନା ବାହାର କରିବା ସହଜ ନଥିଲା। ରାଜୁ ସର୍ବପ୍ରଥମେ କୂଅ ଭିତରକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଲା, କାରଣ ସେ ଚଞ୍ଚଳ ଥିଲା। ରାଣୀ ଓ ଅନ୍ୟ ପକ୍ଷୀମାନେ ଉପରୁ ଦଉଡ଼ିରେ ବନ୍ଧା ବାଲଟି ତଳକୁ ପଠାଉଥିଲେ। ଚିଣ୍ଟୁ ଓ ମିଣ୍ଟୁ ନିଜ ଛୋଟ ଛୋଟ ଥଣ୍ଟ ଓ ପଞ୍ଝାରେ କୂଅ ଚାରିପାଖେ ପଡ଼ିଥିବା ଛୋଟ ଛୋଟ ପଥର ଓ ଡାଳଗୁଡ଼ିକୁ ହଟାଇବାରେ ସାହାଯ୍ୟ କରୁଥିଲେ। ସେମାନେ ଉତ୍ସାହିତ ଥିଲେ ଯେ ସେମାନେ ମଧ୍ୟ ଗାଁ କାମରେ ସାହାଯ୍ୟ କରୁଛନ୍ତି। ଘଣ୍ଟା ଘଣ୍ଟା ପରିଶ୍ରମ ପରେ କୂଅରୁ ସମସ୍ତ ଆବର୍ଜନା ବାହାର କରିଦିଆଗଲା। ତାପରେ ସମସ୍ତେ ମିଳିମିଶି ବିଶୁଦ୍ଧ ପାଣିର ଉତ୍ସକୁ ପୁଣି ଚାଲୁ କରିବା ପାଇଁ କାମ କଲେ। ସେପଟେ ପୋଲ ତିଆରି କରୁଥିବା ଦଳ ମଧ୍ୟ ଦିନରାତି ଏକ କରି କାମ କରୁଥିଲେ। ଗାଁର ବଢ଼େଇ, ଯେପରିକି କାଠହଣା ଭାଇ, କାଠ ପଟାଗୁଡ଼ିକୁ ଆକାର ଦେଉଥିଲେ ଏବଂ ବାକି ସମସ୍ତେ ମିଳିମିଶି ସେଗୁଡ଼ିକ ଠିକ୍ ସ୍ଥାନରେ ଲଗାଉଥିଲେ। ପକ୍ଷୀ ପରିବାର ନିଜର ଫସଲରୁ କିଛି ସତେଜ ପନିପରିବା ବାହାର କରି ଗାଁ ଲୋକଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିବାରେ ସାହାଯ୍ୟ କଲେ। ରାଣୀ ଓ ଅନ୍ୟ ମାଆମାନେ ମିଳିମିଶି ସୁଆଦିଆ ଓ ପୁଷ୍ଟିକର ଖାଦ୍ୟ ତିଆରି କଲେ, ଯାହା କାମ କରୁଥିବା ଲୋକଙ୍କୁ ନୂଆ ଶକ୍ତି ଦେଲା। ଅନେକ ଦିନର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ପରେ ସେହି ଦିନ ଆସିଗଲା। କୂଅରୁ ବିଶୁଦ୍ଧ ଥଣ୍ଡା ପାଣି ବାହାରିବାକୁ ଲାଗିଲା, ଯାହା ଦେଖି ଗାଁ ଲୋକଙ୍କ ମୁହଁରେ ଖୁସିର ଲହରୀ ଖେଳିଗଲା ଏବଂ ଗାଁର ନୂଆ ପୋଲ ପୂର୍ବ ଅପେକ୍ଷା ଆହୁରି ମଜବୁତ ହୋଇ ଗର୍ବର ସହ ଠିଆ ହୋଇଥିଲା, ଯାହା ଗାଁକୁ ପୁଣି ଥରେ ବାହାର ଦୁନିଆ ସହ ଯୋଡୁଥିଲା। ଗାଁର ଏକ ଛୋଟ ସଭା ହେଲା। ଶାଗୁଣା ଓ ସମଗ୍ର ଗାଁର ଏକତା ଓ ପରିଶ୍ରମକୁ ପ୍ରଶଂସା କଲେ। ରାଜୁ ଛଳ ଛଳ ଆଖିରେ କହିଲା, "ଏହା କୌଣସି ଜଣଙ୍କର ପରିଶ୍ରମ ନୁହେଁ। ଏହା ଆମ ସମସ୍ତଙ୍କର ଏକତାର ଫଳ। ଆମେ ଶିଖିଲୁ ଯେ ଅସୁବିଧା ଯେତେ ବଡ଼ ହେଉନା କାହିଁକି, ଯଦି ଆମେ ଏକାଠି ଛିଡ଼ା ହେବା, ତେବେ ପ୍ରତ୍ୟେକ ଅସୁବିଧାର ସାମ୍ନା କରିପାରିବା।" ପକ୍ଷୀ ପରିବାର ପାଇଁ ଏହା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଥିଲା। ସେମାନେ କେବଳ ନିଜ ବ୍ୟକ୍ତିଗତ ଅସୁବିଧାରୁ ମୁକୁଳିବା ଶିଖିନଥିଲେ, ବରଂ ଏହା ମଧ୍ୟ ଜାଣିଥିଲେ ଯେ ଯେତେବେଳେ ପୁରା ସମାଜ ଏକାଠି ହୁଏ, ସେତେବେଳେ ବଡ଼ରୁ ବଡ଼ ବାଧା ମଧ୍ୟ ଅତିକ୍ରମ ହୋଇଯାଏ। ସେହିଦିନ ମଧୁବନ ଗାଁରେ ସତେଜ ପବନ ଓ ବିଶୁଦ୍ଧ ପାଣିର ସୁଗନ୍ଧ ସହିତ ଭାଇଚାରା ଓ ସାମୂହିକ ଶକ୍ତିର ଏକ ନୂଆ ଭାବନା ମଧ୍ୟ ମହକୁଥିଲା। ଶିକ୍ଷା: ସାମୂହିକ ପ୍ରୟାସ ଓ ଏକତା ବଡ଼ ବଡ଼ ଅସୁବିଧାର ସାମ୍ନା କରି ସଫଳତା ପାଇବାର ଚାବିକାଠି ଅଟେ। ପ୍ରକୃତ ସୁଖ ଅନ୍ୟମାନଙ୍କ କାମରେ ଆସିବା ଏବଂ ସମାଜର ଏକ ଅଂଶର ହେବାରେ ମଧ୍ୟ ଅଛି। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ, ସାଙ୍ଗମାନେ।